ଭିଜିଲାନ୍ସ ଆଲରେ ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଞ୍ଜିନିୟର ସୁନୀଲ କୁମାର ରାଉତଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ସମେତ ମୋଟ 9 ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ତିନି ମହଲା ଘର, ନୟାପଲ୍ଲୀରେ ଦୁଇ ମହଲା ଘର, ପୁରୀ ଭିଆଇପି ରୋଡ୍ରେ ଥିବା ଏକ ଫ୍ଲାଟ, ପୁରୀ ଗ୍ରାଣ୍ଡ ରୋଡ୍ରେ ଆଉ ଏକ ଫ୍ଲାଟ, କଟକରେ ପୈତୃକ ଘର, ନୟାପଲ୍ଲୀରେ ସମ୍ପର୍କୀୟଙ୍କ ଘର, ବଲାଙ୍ଗୀର ବାସଭବନ ସମେତ ବଲାଙ୍ଗୀର ଅଫିସରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ରେଡ୍ରେ ଦୁଇ ଜଣ ଅତିରିକ୍ତ ଏସ୍ପି, ଆଠ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର, ଦଶ ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ଯେହେତୁ 9 ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି, ଅପଡେଟ୍ ୟାରି ଭିତରେ କିଛି ଆସିପାରୁଛି କି ସ୍ନିଗ୍ଧ? ଦେଖନ୍ତୁ, ଯାହା ସୂଚନା ରହିଛି କି ବଲାଙ୍ଗୀର ଲୟର ସୁକ୍ତେଲ ପ୍ରୋଜେକ୍ଟର ଯିଏ ରହିଛନ୍ତି ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ କୁମାର ରାଉତଙ୍କର ଘରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ପୁରା ଭୋର ସମୟରୁ ଏପର୍ଯ୍ୟନ୍ତ ରେଡ୍ ଚାଲିଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ ତାଙ୍କର 9 ସ୍ଥାନରେ ଏକକାଳୀନ ଛାପା ମାରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଚଢ଼ଉରେ ସାମିଲ ରହିଛନ୍ତି ଦୁଇ ଜଣ ଅତିରିକ୍ତ ଏସ୍ପି, ଆଠ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଏବଂ ଦଶ ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ତେବେ ଯାହା ସୂଚନା ରହିଛି କି ଯୋଉ 9 ସ୍ଥାନ, ଅର୍ଥାତ୍ ଆପଣ ଜାଣିଥିବେ ନୀଳାଦ୍ରି ବିହାରର ଥିବା ତାଙ୍କର ତିନି ମହଲା ଘର କଥା କୁହନ୍ତୁ, ନୟାପଲ୍ଲୀରେ ଥିବା ଦୁଇ ମହଲା ଘର କଥା କୁହନ୍ତୁ, ପୁରୀ ଭିଆଇପି ରୋଡ୍ରେ ଗୋଟେ ଫ୍ଲାଟ ରହିଛି, ପୁରୀ ଗ୍ରାଣ୍ଡ ରୋଡ୍ରେ ଗୋଟିଏ ମଧ୍ୟ ଫ୍ଲାଟ ରହିଛି, ତା ସହିତ ତାଙ୍କର ନୟାପଲ୍ଲୀର ସମ୍ପର୍କୀୟଙ୍କ ଘର, ତାଙ୍କର ବଲାଙ୍ଗୀରରେ ବାସଭବନ ସମେତ ତାଙ୍କର ଅଫିସରେ ଏବେ ଛାପା ମାରୁଛି ଭିଜିଲାନ୍ସର ଟିମ୍। ତା ସହିତ ତାଙ୍କର ଅଫିସର ଦରକାରୀ କାଗଜପତ୍ର କଥା କୁହନ୍ତୁ ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, କୌଣସି ଲକର ରହିଛି କି ବ୍ୟାଙ୍କରେ, ଏସବୁ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ରେଡ୍ ପ୍ରକ୍ରିୟା ଶେଷ ହେବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଞ୍ଜିନିୟର ବାବୁଙ୍କର ସେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ତାଙ୍କ ଆୟ ଠାରୁ ସେ କେତେ ଗୁଣା ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ନିଷ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ 9 ସ୍ଥାନରେ ରେଡ୍ କରାଯାଉଛି, ସେଇ 9 ସ୍ଥାନରେ ତାଙ୍କର ଯୋଉ ଘର ଫ୍ଲାଟ କଥା କୁହନ୍ତୁ, ଯୋଉ ବାସଭବନ ରହିଛି, ଏସବୁ କାହା ନାଁରେ ରହିଛି, ତାଙ୍କ ସମ୍ପର୍କୀୟଙ୍କ ଘରେ ଏଇଥିପାଇଁ ରେଡ୍ କରାଯାଉଛି ଯେ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ କଥା କୁହନ୍ତୁ, କାଗଜପତ୍ର କଥା କୁହନ୍ତୁ, ଏସବୁ ଗଚ୍ଛିତ ରହିଥିବା କଥା ଯାହା ଭିଜିଲାନ୍ସ ଟିମ୍ ସୂଚନା ପାଇଥିଲେ। ତେବେ ଭିଜିଲାନ୍ସର ଟିମ୍ ଆଜି ଯେତେବେଳେ ଭୋର ସମୟରେ ଏକକାଳୀନ 9 ସ୍ଥାନରେ ଯେତେବେଳେ ଛାପା ମାରିଥିଲେ, ତେବେ ଭିଜିଲାନ୍ସ ଟିମ୍ ଯେତେବେଳେ ତାଙ୍କର ଯୋଉ ରହିଛି ନୀଳାଦ୍ରି ବିହାରରେ ଯୋଉ ତିନି ମହଲା ଘର ରହିଛି, ଯେତେବେଳେ ସେଠି ଛାପା ମାରିଥିଲେ, ତେବେ ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲେ। କାହିଁକି ନା ତାଙ୍କ ଘରର ଇଣ୍ଟେରିୟର ଡିଜାଇନ କଥା କୁହନ୍ତୁ, ତାଙ୍କର ଯୋଉ ରହିଛି ଘରର ସବୁକିଛି ଆସବାବପତ୍ର ଦେଖିକି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ତେବେ ଭିଜିଲାନ୍ସ ଟିମ୍ ଏବେ ତଦନ୍ତ କରୁଛି, ଖୋଲତାଡ଼ କରୁଛି, ତାଙ୍କ ନାଁରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାଙ୍କର କେତେ ସୁନା ଗହଣା ରହିଛି, କେତେ ସେ ନଗଦ ଟଙ୍କା ରଖିଛନ୍ତି। ସ୍ନିଗ୍ଧ ଚନ୍ଦନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଭିଜିଲାନ୍ସ ଟିମ୍କୁ ନିହାତି ଭାବରେ କିଛିଟା ସୁରାକ ମିଳିଛି, ଯାହାଫଳରେ କି 9 ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଜାରି ରହିଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।